ବାର ସମୟ ଆରଆଇବି ବିଲକୁ ମାଡ଼ିଲା ଯାତ୍ରୀବାହୀ ବସ୍। ବାଲେଶ୍ୱର ବାରିପଦା 18 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଘଟଣା। ବାର ସମୟ ଆରଆଇ ବିଲକୁ ମାଡ଼ିଗଲା ଯାତ୍ରୀବାହୀ ବସ୍, ଫଳରେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ବାରିପଦା 18 ନମ୍ବର ଜାତୀୟ ପଥ ନିକଟରେ ଘଟଣା ଘଟିଛି। ଅମରଦାରୁ ବାରିପଦା ଆସୁଥିବା ଶ୍ରୀ ଜଗନ୍ନାଥ ନାମକ ବସ୍ର ଷ୍ଟିଅରିଂ ଫେଲ୍ ହୋଇଥିଲା, ଫଳରେ ବସ୍ଟି ରାସ୍ତାକଡ଼ ବିଲକୁ ମାଡ଼ି ଯାଇଛି। ଦୁର୍ଘଟଣାରେ କେହି ମୃତାହତ ନ ହୋଇଥିବା ବେଳେ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି।